ମୋର ଗୋଟେ ଅର୍ଡ଼ର ଥିଲା 750 ଗ୍ରାମର ପାଇନାପଲ୍ କେକ୍। ଦେଖନ୍ତୁ, ଆପଣ ମାର୍କେଟ ଯିବେ, କେବେ ହେଲେ 750 ଗ୍ରାମର କେକ୍ ଆପଣଙ୍କୁ ମିଳିବନି। ଆଇଦର ହାଫ୍ କେଜି ମିଳିବ, ନହେଲେ 1 କେଜି ମିଳିବ। କିନ୍ତୁ ଯେତେବେଳେ ଆପଣ କୌଣସି ହୋମ୍ ବେକରକୁ କେକ୍ର ଅର୍ଡ଼ର ଦେଉଛନ୍ତି, ସେ କେବେ ହେଲେ ବି ଆପଣଙ୍କ କଥାକୁ କାଟିବନି। ନିଶ୍ଚିନ୍ତ ଆପଣଙ୍କ କଥା ରଖିବ ଆଉ ଆପଣ ଯେମିତି ଭାବରେ କଷ୍ଟମାଇଜ୍ କରିବେ, ଯେମିତି ଭାବରେ ଡିଜାଇନ୍ ଦେବେ, ଯେତିକି ଓଜନର କେକ୍ ଦେବେ, ସେ ତାଠୁ ଅଧିକ ଓଜନର କେକ୍ ଦେବ ପଛେ, କମ୍ର କେବେ ବି ଦେବନି। ସେ ଯେତେବେଳେ ବି କେକ୍ର ଅର୍ଡ଼ର କରନ୍ତି, ମୋ ଠାରୁ ହିଁ ଅର୍ଡ଼ର କରନ୍ତି। କାରଣ ଯେତେବେଳେ ମୁଁ କେକ୍ର କାମ ଷ୍ଟାର୍ଟ କଲି, ପ୍ରଥମ କେକ୍ ମୁଁ ତାଙ୍କୁ ଡେଲିଭର୍ କରିଥିଲି। ଆଉ ଥରେ ମୋର କେକ୍ ଖାଇଲା ପରେ ସେକେଣ୍ଡ ଟାଇମ୍ ସେ ବାହାରୁ କେବେ କେକ୍ ଅର୍ଡ଼ର କରି ଖାଇନାହାନ୍ତି। ଏତେ ଟେଷ୍ଟ ଲାଗିଲା, ଏତେ ସଫ୍ଟ ଆଉ ଏତେ ସ୍ପଞ୍ଜି ଥିଲା ଆଉ ଏତେ ଫ୍ରେଶ୍ ଥିଲା କେକ୍। କୌଣସି ବି ହୋମ୍ ବେକର ହୁଅନ୍ତୁ, କେକ୍ କେବେ ଆଗରୁ କରିକି ସେମାନେ ରଖିବେନି। କାରଣ ଏତିକି ଆମାଉଣ୍ଟର ଷ୍ଟକ୍ କରିକି ରଖିବାକୁ ଆମେ ଜାଗା ବି ନାହିଁ ଆଉ ରଖିଲେ ଆମର ବି ଲସ୍। ତେଣୁ ଅର୍ଡ଼ର ଆସିଲେ ହିଁ ଆମେମାନେ କାମ ଷ୍ଟାର୍ଟ କରୁ। ତେଣୁ ଆପଣମାନେ ଗୋଟେ ଦିନ ପୂର୍ବରୁ ମୋତେ ଅର୍ଡ଼ର ଦିଅନ୍ତୁ। ଯେଉଁଦିନ ଅର୍ଡ଼ର ଦେବେ, ସେଇଦିନ ସକାଳୁ କେକ୍ ଷ୍ଟାର୍ଟ ହେବ, ଆପଣଙ୍କୁ ଡେଲିଭରି ହେଇଯିବ। ଭାବିଲେ କେତେ ଫ୍ରେଶ୍ କେକ୍ ଆପଣ ପାଇବେ। ତାଙ୍କୁ ଯେତେବେଳେ କେକ୍ଟା ମୁଁ ଡେଲିଭର୍ କଲି, ସେ କହିଲେ, "ଏତେ ଟେଷ୍ଟ ଥିଲା କେକ୍ ଯେ ଗୋଟେ ପିସ୍ ବି ଆମର ରହିଲାନି, ସମସ୍ତେ ଖାଇଦେଲେ।" କହିଲେ, କେକ୍ରେ ଯେତିକି ମିଠା ରହିବା କଥା, ଏକଦମ ସହି ଆମାଉଣ୍ଟର ମିଠା ଥିଲା। କ୍ରିମ୍ ବି ଆମାଉଣ୍ଟ କମ୍ ଥିଲା। ଆମେ ଯେତେବେଳେ ବାହାରୁ କେକ୍ ଖାଉ, ସେ କହିଲେ, ବହୁତ ଆମାଉଣ୍ଟର କ୍ରିମ୍ ଥାଏ ଆଉ କେକ୍ର ଆମାଉଣ୍ଟ ବହୁତ କମ୍ ଥାଏ। ତେଣୁ ହାତରେ ଧରିଲା ମାନେ ଖାଲି କ୍ରିମି କ୍ରିମି ଲାଗେ, ଖାଇବାକୁ ଟେଷ୍ଟ ବି ଲାଗେନି। ତେଣୁ ଆପଣଙ୍କ କେକ୍ ଖାଇଲା ଦିନଠୁ ବାହାରୁ ଆଉ କେକ୍ ଖାଇବାକୁ ଆମକୁ ଇଚ୍ଛା ବି ହୁଏନି। ଦେଖିଲେ, ଏତିକି ଯଦି ପ୍ରଶଂସା ଶୁଣୁ, ତାହେଲେ ଆମର ମନ ବି ଖୁସି ହେଇଯାଏ। ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଥରେ କେକ୍ ଟ୍ରାଏ କରନ୍ତୁ, ଦେଖିବେ ଆପଣ କେବେ ବି ବାହାରୁ କେକ୍ ଅର୍ଡ଼ର କରି ଖାଇବାକୁ ଇଚ୍ଛା ବି କରିବେନି। କାହିଁକିନା ବାହାରୁ ଯେତେବେଳେ ଆପଣ କେକ୍ ଆଣୁଛନ୍ତି, ଦେଖିବେ ସେଇ ସେମ୍ ଡିଜାଇନ୍, ସେଇ ଗୋଟେ ପ୍ରକାର କେକ୍। ଆଉ ଦେଖିଥିବେ, କ୍ରିମ୍ର ଏମାଉଣ୍ଟ ବାହାର କେକ୍ରେ ବହୁତ ପରିମାଣ ଥାଏ ଆଉ କେକ୍ ବହୁତ କମ୍ ଥାଏ। କେକ୍ଟି କରିସାରିଲା ପରେ ମୁଁ ଯେତେବେଳେ କେକ୍କୁ ଓଜନ କଲି, କେକ୍ର ଓଜନ ଥିଲା 950 ଗ୍ରାମ। କିନ୍ତୁ ସେ ଦେଇଥିଲେ 750 ଗ୍ରାମର କେକ୍। ମୁଁ ପଇସା ନେଲି ସେଇ 750 ଗ୍ରାମ କେକ୍ର ପଇସା। ଅଧିକା ମୁଁ କେବେ ବି ଚାର୍ଜ କରିବିନି। କାରଣ ତାଙ୍କର ଅର୍ଡ଼ର ଥିଲା 750 ଗ୍ରାମର, ତେଣୁ 750 ଗ୍ରାମର ହିଁ ସେ ପଇସା ଦେବେ। କିନ୍ତୁ ହୋମ୍ ବେକରଠୁ ଅର୍ଡ଼ର କଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଫାଇଦା ରହିବ। ଦେଖନ୍ତୁ, ଏକରେ କେତେ ସଫା ସୁତୁରାରେ କେକ୍ ତିଆରି ହେଉଛି। ସେକେଣ୍ଡ ଜିନିଷ ହେଲା, ଓଜନ ଆପଣ ଅଧିକା ପାଉଛନ୍ତି। ଆଉ ଥାର୍ଡ଼ ଜିନିଷ ହେଲା, ଆପଣଙ୍କୁ ଫ୍ରେଶ୍ କେକ୍ ବି ମିଳୁଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଲାଇକ୍ କରିଦିଅନ୍ତୁ। ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।